ହାଇ ହ୍ୟାଲୋ ନମସ୍କାର ମୁଁ ଜ୍ୟୋତି ଜୋରରେ ପାର୍ଟି ସବୁଛି ନା ରିଜିନ୍ଟା କ'ଣ ଜାଣିଛନ୍ତି ଆଜି ହେଉଛି ମୋ ଜୀବନସାଥୀର 100ତମ ଅଧ୍ୟାୟ ସେଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ୍ ହେଇକି ଅଛନ୍ତି ବାସ୍ ଆପଣମାନଙ୍କ ଭଲ ପାଇବା ସ୍ନେହ ଯୋଗୁଁ ଆଜି ଆମେ 100ତମ ଅଧ୍ୟାୟରେ ପହଞ୍ଚି ଯାଇଛୁ ଏବଂ ସେମାନେ ଏତେ ଜୋରରେ ପାର୍ଟି କଲେଣି ମୁଁ ତ ଆଉ ରହିପାରୁନି ଚାଲନ୍ତୁ ସେଲିବ୍ରେସନ୍ ଦେଖିବା କେମିତି ହେଉଛି ଗେଟ୍ ଟୁଗେଦର ହେଇଯାଇଛନ୍ତି କେକ୍ ବି ରେଡି ହେଇଯାଇଛି ଆଉ ବୋଉ ବାପା ଭାଇ ଭାଉଜ ଭାଇ ଭାଇ ଭାଉଜ ସାନ ଭାଇ ଭାଉଜ ନାହିଁ ତାକୁ ବଣା ବି ହଉନି ଭଉଣୀ କାହିଁ ଆମର ଏମିତି ଗୋଟେ ଫ୍ୟାମିଲି ଯୋଉଠି କେବଳ ଭଲ ପାଇବା ଭଲ ପାଇବା ଆଉ ଭଲ ପାଇବା ଆପଣଙ୍କ ରାଗ ବି ସେଥିରେ ଅଛି ସେଇଟା ଟିକେ ନହେଲେ ଭଲ ପାଇବା ଭଲ ପାଇବା ଆଉ ଶିଖା ମ୍ୟାଡମ ମୁଁ ଚାହୁଁଛି ଗୋଟେ କଥା ସେ ଯୋଉ 100ଟା ନହେଲେ ଆମେ ସବୁ ଜଳିଯିବା ଯେ ନାଇଁ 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 ସେସବୁ କିଛି ହବନି କାହିଁକିନା ବୋଉ ମତେ ଆଖ୍ୟା ଦେଇଦେଇଛି ଗବ ଗପ ଫ୍ୟାମିଲି ଆମର ଆକ୍ଚୁଆଲି ଗପ ଫ୍ୟାମିଲି ସବୁ ଗପ ବୋଉ ବୋଉ ନୁହଁ ବୋଉକୁ ଛାଡ଼ିକି ସମସ୍ତେ ଗପ ମେନ୍ ଗପ ବାପା ସେପଟେ ଅଛନ୍ତି ତମେ ରାଙ୍କ ଦଉଛ ଦେଇଦିଅ ସବୁଥିରେ ହଁ ବହୁତ ନାଇଁ ସବୁ କହିଲ ସମସ୍ତେ ଶୁଣିଲେ କିନ୍ତୁ ଯୋଉମାନେ ଆମକୁ ଏତେ ସମୟ ହେଲାଣି ଦେଖୁଛନ୍ତି 100 ଏପିସୋଡ୍ କଲେଣି ଆମକୁ ତାଙ୍କୁ କ'ଣ କହିବା ସମସ୍ତେ ଆମ ପରିବାର ତରଫରୁ ବାସ୍ ଆପଣମାନେ ଯେମିତି ଭଲ ପାଇବା ସ୍ନେହ ଶ୍ରଦ୍ଧା ଆମକୁ ଦେଇଛନ୍ତି ଆପଣମାନଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ 100ତମ ଏପିସୋଡ୍ରେ ପହଞ୍ଚି ସାରିଛୁ ତେଣୁ ଯେମିତି ବାପା କହିଲେ ଆଉ ଗୋଟେ ଶୂନ ବି ନିହାତି ଦରକାର ପଡ଼ୁଛି ନା ନିଶ୍ଚିତ ଭଲ ପାଇବା ଭଲ ପାଆନ୍ତୁ ଏବଂ ଆମକୁ ଆଗକୁ ଆଗକୁ ନେଇଯାଆନ୍ତୁ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୋ ଭାଇର ମିଠା ଦୋକାନ ବଢ଼ିଆ ଚାଲିଛି ମୋର ଶାଢ଼ୀ ଦୋକାନ ବି ବଢ଼ିଆ ଚାଲିଛି ଆପଣଙ୍କ ଆଶୀର୍ବାଦ ସେମିତି ରଖନ୍ତୁ ଆମ ସାହୁ ପରିବାର ଏମିତି ଉନ୍ନତି କରିଚାଲୁ ସ୍କୁଲ ପରେ ସବୁ ଯୋଡ଼ିଚାଲୁ ଆଉ ସବୁ ଜିନିଷ ପରେ ଯିଏ ଆମକୁ ଏଇଠି ଏକାଠି କରିଛନ୍ତି ତାକୁ ବି ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଷ୍ଟାର କିରଣ ପରିବାର ଯୋଉଥିପାଇଁ ମାନେ ଆମେ ଏକାଠି ହେଇଛୁ ଏବଂ ଆମ ପ୍ରଡ୍ୟୁସର ନିତେଶଜୀ ଯିଏ ଏବେ ନାହାନ୍ତି ସେ ବି ଆମକୁ ବହୁତ ବହୁତ ଭଲ ପାଇବା ଦେଉଛନ୍ତି ଷ୍ଟାର କିରଣ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଏଇଟା ହେଉଛି ସେଇମାନଙ୍କ ପାଇଁ ଯୋଉମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ପାଖ ଉପରେ ବହୁବେଳେ ଅଛି ନିଅ ଖାଇଦିଅ ଟିକେ ନିଅ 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 ଏଇ ଭଲ ପାଇବା ସ୍ନେହ ଶ୍ରଦ୍ଧା ସବୁବେଳେ ଆପଣଙ୍କ ଆମ ପ୍ରତି ଥାଉ ଆଉ ଦେଖୁଥାନ୍ତୁ ମୋ ଜୀବନସାଥୀ କେବଳ ଷ୍ଟାର ସିଜନ୍ ଲଭ୍ ୟୁ ଅଲ୍